পোল্ট্রি পড়িগলা ফোন করে নটা দেবো কল করি
କେତେବେଳେ ଫୁଲ ଫୁଲ ତୋଳି ଥାଉଛନ୍ତି ସେ ଫୁଲ ଫୁଲ ଯାହା କେତେବେଳେ ତୋଳି ଥାଉଛନ୍ତି ମାନେ ଏ ଯେ ମହାପ୍ରଭୁ ଫୁଲ ଯାହା ଆଣିଥାଉଛନ୍ତି କିଏ ତୋଳୁଥିଲେ ତାଙ୍କର କାହା ଗୋଟେ ନାଇଁ ଭକ୍ତକୁ ଛିଡ଼େଇଥିବେ ଦିଆ ସବୁ ଲୁଗାପଟା ଭଲ ମନ୍ଦ ଦିଆ ସବୁ ଆମର ଛତିରେ ଆଣି ଦେଲେ
आगे की करता है नाटक से मुज्जागड नवांगा कोणती गाडी ପରବାଟା ବୁଲେଇ ରଖିଦେବେ ସନ୍ଧ୍ୟା ଆଳତି ପଳେଇ ଆସିଲା ପଳେଇ ଆସି ରହିବା ପାଇଁ ତ ତମକୁ କୋଉଠି ସୁବିଧା ହବ ଦେଖ। ଗୋଟେ ବଢିଆ ହବ ତ କୋଉଠି ପିଣ୍ଡା ସଫା କରିଦବା ଆରାମରେ ରହିବ। ଜଗୁଛି ରାସ୍ତାରେ ତାଙ୍କେ ବି ଜଗୁଛି। ହଁ ତାଙ୍କେ ଜାଣିଥିଲେ ଜଗୁଥିଲେ। ଫୋନ୍ ଫାନ୍ କରାକରି ଆମେ ବାଉଡ଼ା ଥିଲୁ ଫୋନ୍ କରି କହିଲୁ ତାଙ୍କ ବାଉଡ଼ାରେ ଭେଟ ଆସିକି ରେଡ଼ି ସବୁଦିନ ଆସ ଭଲ ଯାଉଛ ଗାଁକୁ ସବୁଦିନ ଯାଉଛ। Yeah.